ହ୍ୟାଲୋ ଗାଇଜ୍, ମୁଁ ଆସିଥିଲି ଆଜି ମେଡ଼ିକାଲ, କାଳିହାତା ମେଡ଼ିକାଲ ଆମର। ଏଠି ଆସିଲା ପରେ ମୁଁ ସେ ଶୁଣିଲି ଯେ ଗୋଟେ ପୋଲଟା ଭାଙ୍ଗି ଯାଇଛି ଆମ ଏରିଆରେ। ଆସନ୍ତୁ ଦେଖି ବୁଲିକି ଯିବା। ଆସନ୍ତୁ, ଆମ ଗାଁରେ କେମିତି ପୋଲ ଭାଙ୍ଗେ ସବୁ, ମାନେ ଯେତିକି ସବୁ, ମାନେ ଗାଁରେ କିଛି ଜିନିଷ ହେଇପାରେନି। କାରଣ ଆପଣମାନେ ସବୁ ସହର ଫହର ରହୁଛନ୍ତି, ବହୁତ ବଢ଼ିଆ ଇଏରେ ରହୁଛନ୍ତି। କିନ୍ତୁ ଆମେ ବି ମାନେ ଆଜି ବି ଆମେ ବି ଯିବା ଆସିବା ପାଇଁ ଗୋଟେ ଗୋଟେ ମାନେ ରାସ୍ତା ଜାଣିକିରି ବି ସୁଝାନ୍ତିନି। ମାନେ ଏ ପୋଲଟା ବହୁତ ଆଗରୁ ଆଗରୁ କ'ଣ ହେଇଥିଲା, ମାନେ ସେ ଅଲରେଡ଼ି ଆଗରୁ ଦୁର୍ବଳ ହେଇଯାଇଥିଲା। କିନ୍ତୁ ସେ ପ୍ରଶାସନ ଏଠି ସାହାଯ୍ୟ କିଛି କରନି, କରେ ବି ନାହିଁ ଠିକ୍ସେ। ଦେଖନ୍ତୁ, କିନ୍ତୁ ଭାଙ୍ଗିଛି, ଦେଖନ୍ତୁ ଆଜ୍ଞା ଟିକେ, ମାନେ ପୁରା ଅଲଗା ପ୍ରକାର ଭାଙ୍ଗିଛି। ଆପଣ ନିଜେ ଚିନ୍ତା କରିବେ। ଇଏ ଭାଇ ଜଣେ ଆମର ଏଠି କ'ଣ ଗୋଟେ କରୁଛନ୍ତି, ଦେଖନ୍ତୁ। ତଥାପି ଆମେ ଡର ଭୟ ଆମର ଆଜ୍ଞା କିଛି ନାହିଁ। ଆମେ ତଥାପି ଯିବୁ ଏଠି, ଏଇ ରାସ୍ତାକୁ ଆମେ ଯିବୁ। ଏଠି ଭାଗ୍ୟ ଯାହା ଛେକି ଦେଇଛନ୍ତି, କିଏ ଯିବା ଆସିବା କରୁନାହାନ୍ତି ଏବେ। କାରଣ ସେ ଦେଖୁଥିବେ, ସେ ସବୁ ମାନେ ଆମର ଦେଇ ଦେଇଛନ୍ତି, ବାନ୍ଧି ଦେଇଛନ୍ତି ପିଲାମାନେ ସବୁ, ଆମ ଗାଁ ପିଲାମାନେ ସବୁ। ଆମ ଗାଁରେ ତ ଏତେ ସୁବିଧା ନାହିଁ, କିନ୍ତୁ ଫିର୍ ବି ଏମିତି ପୋଲଟା ଭାଙ୍ଗିଗଲେ ଆମକୁ ବହୁତ ଅସୁବିଧା ହୁଏ। କାରଣ ଏପଟେ ଯିବା ଆସିବା ପାଇଁ ଅସୁବିଧା ହୁଏ। ମାନେ ଆମର କିଛି ସେମିତି ବି ନାହିଁ ନା, ତ ପୋଲ ଯେତେବେଳେ ଭାଙ୍ଗିଯାଏ ବହୁତ ଅସୁବିଧା ହୁଅନ୍ତି। ଯାହା ହଉ, ସବୁ ବାନ୍ଧି ବୁନ୍ଧା ଦେଇଛନ୍ତି ଆମ ପିଲାମାନେ ସବୁ। ପାଣି ବି ଦେଖନ୍ତୁ କେମିତି ବହୁତ ଜୋରରେ ବହୁଛି। ପୋଲଟା ଦୁର୍ବଳିଆ ତ ଏମିତି ଥିଲା, ଭାଙ୍ଗିଗଲା ଆଉ ଫାଇନାଲ୍। ଆଉ ଦେଖନ୍ତୁ, ଭାଇ ଜଣେ ସେଠି ଅଛନ୍ତି, ଆସିଲା ବେଳେ ଦେଖିଥିବେ ସେ ଭାଇଙ୍କୁ। ଚାଲନ୍ତୁ ପଚାରିବା ଯେ କ'ଣ ହେଉଛି, କ'ଣ ନାହିଁ, କେମିତି ଚାଲିଛି, ବୁଝିଲେ କି? ଦେଖନ୍ତୁ, ଏ ରାସ୍ତା ପୁରା ଭାଙ୍ଗି ଯାଇଛି। ସେ ଗାଡ଼ି ଆସିଲେ ବି ସେଇଠି ଅଟକୁଛି। ଏପଟୁ ଆସିବା ପାଇଁ ମାନେ ଦେବା ବି ମାନେ ଠିକ୍ ନୁହଁ, କାରଣ ସେ ରାସ୍ତା ହିଁ ପୁରା ଯାଇଛି ନା। ବାଇକ୍ ଫାଇକ୍ ଆମେ ଆଣିବାଟା ଇଏ ନୁହଁ, ଠିକ୍ ନୁହଁ। ଭାଇ, କେମିତି ଅଛ? ଆସ, ଆସ, ଟିକେ ଆସ, ବାହାରକୁ ଆସ। ପୁରା ଖତରନାକ ହେଇଯାଇଛି ପୁରା, ଇଏ ଯାଇଛି, ଆଉ କିଛି ନାହିଁ ୟାର। ପୁରା ଇଏ ଦେଖନ୍ତୁ ଆପଣ, ପୁରା ଯାଇଛି, କିଛି ନାହିଁ ପା କହିଲି। ପୁଲ ଧସିକି ଖାଲି ଏଇଟା ଖାଲି ଟିକେ ଷ୍ଟ୍ରଙ୍ଗ ବୋଲି ଆମେ ଚଲାବୁଲା କରୁଛୁ, ଫିର୍ ବି ଡର ଲାଗୁଛି। ଆମ ଗାଁରେ ବଢ଼ିଆରେ ରହୁଥିବେ, ଆପଣ ସହରରେ ରହୁଛନ୍ତି। ଦେଖନ୍ତୁ, ଆମ ପୁଲ ହେଇଛି ଆଜ୍ଞା ଏଠି ଗୋଟେ, କିନ୍ତୁ ରଡ଼ ଦିଆ ହେଇନି କିଛି। ଆମ ଦେଖୁଥିବେ କେମିତି ପୁଲ ଏଠି, ଦେଖନ୍ତୁ, ପୁରା ଫାଙ୍କା ଆଜ୍ଞା। ଏଠି ରଡ଼ ବି ଗୋଟେ ବି ନାହିଁ ଆଜ୍ଞା। ମୁଁ ବି ନିଜେ ଗୋଟେ ସିଭିଲ ଇଞ୍ଜିନିୟର, ମୁଁ ଜାଣିପାରୁଛି ଏହାର ଅବସ୍ଥା କ'ଣ ହେଇଥିବ ଆଜ୍ଞା। ଯୋଉ ଏଇଟା ହେଲା, କେମିତି ହେଲା? ଏକାଥରେ ଭାଙ୍ଗିଗଲା, ଆଉ କେମିତି କଣ ହେଲା ଆଉ? ମାନେ ୟାର ଅବସ୍ଥା କିଛି ନାହିଁ। ଏଇଟା କେତେ ଗାଁ? ଏଇଟା 2008 ମସିହାରୁ ବନା ହେଇଛି ଏଇଟା, ହେଲା କି? ଆଚ୍ଛା ଆଚ୍ଛା 2008ରୁ ଆଜି ହେଲାଣି 25। ଟିକେ ଜୋରେ କୁହ, ଜୋରେ କୁହ ଟିକେ। 17 ବର୍ଷ ଖଣ୍ଡେ ହେଇଗଲାଣି ବୁଲିବାକୁ। ରଡ ଫଡ କିଛି ନାହିଁ। ଆଉ ଆଗରୁ ଦବି ଯାଇଥିଲା, ସେଇ ତଳେ ଟିକେ ଖାଇ ଯାଇଥିଲା, ହେଲା କି? ଛୋଟ ଟିକେ ଖାଲଟା, ସେ ପାଣି ମାଡ଼ ହେଇ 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 ଖାଇ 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 ସେଇ ଛୋଟ ଛୋଟ ଏଇଟା ହିଁ ପୁରା କାଳ ହେଇଗଲା ଆମ ଗାଁ ପାଇଁ। ଆଚ୍ଛା ଆଚ୍ଛା ବୁଝିଲେ କି? ଆଉ ଏପଟେ ଆମର ଗାଁ ତ ଆଉ ତ ଯିବା ଆସିବା ପାଇଁ ରାସ୍ତା ନାହିଁ ନା ଅଛି? ସେପଟେ ଆହୁରି 2 5 କିଲୋମିଟର ବୁଝିବା ଲାଗି ପଡ଼ିବ ସେପଟେ। ଆହୁରି 5 କିଲୋମିଟର? ଏକ୍ସଟ୍ରା 5 କିଲୋମିଟର ଯିବା ଲାଗି ପଡ଼ିବ। ଗାଁ ଅଛି ଏପଟେ। କେତେଟା ଗାଁ ତଥାପି ଏପଟେ ଅଛି? ଅଛି, ଆମ ଗାଁ ବୁଢ଼ୀଗଛ ଗୋଟେ ଅଛି, ବାଦିବିଲି ଅଛି, ତାପରେ ଜାମୁନାଳିଆ ଅଛି, ରାମଚନ୍ଦ୍ରପୁର ଅଛି, କରଙ୍ଗାପାଳ ଅଛି, ଗୁରୁସାହି ଅଛି। ମାନେ ପୁରା ଯାତାୟାତ ଠପ ତାହେଲେ ଏପଟେ? ସାତ ଆଠଟା ଗାଁ ପୁରା ଯାତାୟାତ ବନ୍ଦ। ସେଟା ସେପଟେ ବୁଲିକି ଯିବେ। ମାନେ 5-7 କିଲୋମିଟର ବୁଲିକି ଯାହା ଯିବାକୁ ପଡ଼ିବ? ବୁଲିକି ଯିବା ଲାଗି ପଡ଼ିବ। ଆଚ୍ଛା ଆଚ୍ଛା ଦେଖିବା ଗଭର୍ଣ୍ଣମେଣ୍ଟ କଣ, ଆଜି ଯାଇ ଆସିଥିଲେ ସକାଳେ। ଆଜି ଯେଇ ଆସିଥିଲେ ସକାଳେ? ଆସିଥିଲେ, ସବୁ ବାନ୍ଧି ବୁନ୍ଧା ଯାଇଛନ୍ତି ସବୁ ଏଗୁଡ଼ା। ଆଚ୍ଛା ଆଚ୍ଛା ସେଠି ଯାଇଛନ୍ତି। ଦେଖିବା କେବେ କାର୍ଯ୍ୟକାରୀ ହେଉଛି। ଆଉ ତ ନଦୀ ପାଣି ବି ଏତେ ଅଛି, ଆଉ ପାଣି ପାଣି ନ କମିଲେ ତ କିଛି କରିହବନି। ଆମେ ଯଦି ବୋଲ୍ଡର ଫୋଲ୍ଡର ଟିକେ ପକେଇ ପକା ଦିଅନ୍ତେ ଏଠି, କମ୍ ସେ କମ୍ ବାଇକ୍ ଫାଇକ୍, ସାଇକେଲ ସାଇକେଲ, କଲେଜ ଛୁଆ, ସ୍କୁଲ ଛୁଆଟା ବେଶୀ ହଇରାଣ ହେଉଛନ୍ତି। ସାଇକେଲରେ ଆଉଛନ୍ତି କଲେଜ, ସ୍କୁଲ ଯାଉଛନ୍ତି ସାଇକେଲରେ, ଆଉ ସେମାନେ ଆସିକି ସାଇକେଲ ବୁଲିଲା ପୁଣି କେତେ କଷ୍ଟ। ହଁ, 5-7 କିଲୋମିଟର ସାଇକେଲରେ ବୁଲିକି କଲେଜ ଛୁଆ ଆସିଲା ଆଉ ବହୁତ କଷ୍ଟ। ସେପଟେ ବୁଲିବାକୁ ଆସୁଛନ୍ତି। ପୁଣି ଆହୁରି ବୁଲିକି ସେପଟକୁ ଯିବେ। ଏଇଟା ସର୍ଟ ଥିଲା ପୁରା। ଯଦି ବୋଲ୍ଡର ଟିକେ ପକେଇ ଦିଅନ୍ତେ ଏଠି, ସମାନ ହେଲା ପରେ କମ୍ ସେ କମ୍ ସାଇକେଲ, ବାଇକ୍ ଯିବା ହେଲେ ବି ଟିକେ ଆଉ ଆଚ୍ଛା, ଟିକେ ଆଚ୍ଛା। ହେଇଯାନ୍ତା। ଦେଖିବା ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି ଆଉ। ସେଟା ତାହେଲେ ବହୁତ ଅସୁବିଧା ହବ 2 ଦିନ ଖଣ୍ଡେ। ଏବେ କ'ଣ ହବ ଦେଖିବା। ଆଚ୍ଛା ଆଚ୍ଛା ଶୁଣ, ହଁ ହଁ ଠିକ୍ ଅଛି, ଠିକ୍ ଅଛି। ଦେଖିଲେ ତ ଭାଇମାନେ, କେମିତି ଭାଇ ଆମର କହିଲେ କଥାଟା, ଆଉ ନିଜେ ବି ଜାଣିପାରୁଥିବେ ଆମେ କେତେ ଅସୁବିଧା ହେବ ଏଠି ନା। ତ କଲେଜ ଛୁଆଙ୍କୁ ବେଶୀ ଅସୁବିଧା ହେବ, କାରଣ ଏଇଠି ପାଖରେ କଲେଜଟା ଆମର। ତ ଦେଖିବା କ'ଣ ହେଉଛି, ଗଭର୍ଣ୍ଣମେଣ୍ଟ ବି ପ୍ରଶାସନ କ'ଣ ନେଉଛି ଆଗକୁ ଆକ୍ସନ୍, ଦେଖିବା ଆଉ। ସାର୍ ହବ, ସାର୍ ହବ, ସାଇଡରେ ହବ। ତମେ ସେଥିରେ ସାଉଣ୍ଡ ବଢେଇ ପାରିବ। ମାନେ ଭିତରେ ଦେଖ କେଭଳିଆ ହେଇଛି, ପୁରା ଖୋଳ ଖୋଳ ପୁରା। ଏଇପଟେ ବାହାରି କି ଏପଟେ ନାଇଁ ରେ, ଜାକି ଦୁକା ଦବ। ଜାଗାସ।